सब्जेक्ट देख सबु तम घरे अछि गोटे राणी कन्फ्यूज होउछ मो कथा पारु न कि जानी केबे साजि भाउज केबे हेइ मा केबे भौणी भळी केबे जेजे मा घर भितरे चले रे तार मीठा मीठा आई किचन क्वीन किचन क्वीन किचन क्वीन स्वादिष्ट मसाला प्रेजेंट किचन क्वीन। नमस्कार, किचन क्वीन को आपण मानको स्वागत करूछि मु बन्दिता। କିଛି ନୂଆ ଦେଖାଇବାର ପ୍ରୟାସ ସବୁବେଳେ ଆମର ରହିଆସିଛି। ଘରେ ତ ସମସ୍ତେ ନିଜର କ୍ୱିନ୍, କିନ୍ତୁ ରୋଷେଇ ଘରେ କେତେ ଜଣ କିଚେନ୍ କ୍ୱିନ୍ ହୋଇଥାନ୍ତି? କିଛି ନୂଆ ଶିଖିବାର ଇଚ୍ଛା କରୁଛନ୍ତି କି? ନୂଆ ରେସିପି ଶିଖନ୍ତୁ, ଦେଖନ୍ତୁ ଆମ ପ୍ରୋଗ୍ରାମ କିଚେନ୍ କ୍ୱିନ୍ ଏବଂ ବନି ଯାଆନ୍ତୁ ଆପଣଙ୍କ ଘରର କିଚେନ୍ କ୍ୱିନ୍। ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କ୍ୱିନ୍। ଆମେ ପାଇଯାଇଛୁ ଆମର କିଚେନ୍ କ୍ୱିନ୍, ସେ ହେଉଛନ୍ତି କମଳା ଆଚାର୍ଯ୍ୟ। କମଳା ଆଣ୍ଟିକୁ ତ ଆପଣ ଜାଣିଥିବେ, ୟୁଟ୍ୟୁବରେ କମଳାସ୍ କିଚେନ୍ ନାଁରେ ସେ ଘରେ ଘରେ ପରିଚିତ। ଆସନ୍ତୁ ୱେଲକମ୍ କରିବା ତାଙ୍କୁ। ଆଣ୍ଟି ନମସ୍କାର। ନମସ୍କାର। ଆପଣଙ୍କର ୟୁଟ୍ୟୁବର ଏତେ ଭିଡ଼ିଓ ଦେଖିଲା ପରେ ଆମେ ଆଉ ଧୈର୍ଯ୍ୟ ଧରି ରହିପାରିଲୁନି ଏବଂ ଆପଣଙ୍କୁ ଆମେ ଆଜି ପାଇଯାଇଛୁ ଆମ କିଚେନ୍ କ୍ୱିନ୍ ଭାବେ। କ'ଣ ରହିଛି ଆଜି ଆମର ପାଇଁ? ଆଜି ରଖିଛି, ଆମେ ପିଲାମାନେ ତ ବହୁତ ଭଲ ପାଉଛନ୍ତି ପିଜ୍ଜା, ଏସବୁ ବହୁତ ଭଲ ପାଉଛନ୍ତି। ଆଜ୍ଞା, ଆଜି ଗୋଟେ ପିଠା ଉପରେ ପିଜ୍ଜା କରିବା। ବିଲକୁଲ। ଆଉ ଗୋଟେ ରଖିଛେ ଛତୁ ଚଟପଟା, ଆଉ ଗୋଟେ ମାଛ ରଖିଛି। ଜାଣିଛ ଶୀତ ଦିନ ଆସିଗଲେ କାଞ୍ଜି ଲୋକମାନେ ଭଲ ପାଆନ୍ତି, ମାଛରେ କାଞ୍ଜି। ମାଛ କାଞ୍ଜି କେମିତି? ଦହି କାଞ୍ଜି ଶୁଣିଛୁ, ହାଣ୍ଡି କାଞ୍ଜି ଶୁଣିଛୁ, ମାଛ କାଞ୍ଜି କେମିତି? ଆଜି ଦେଖିଲେ ଟେଷ୍ଟ କଲେ ଜାଣିପାରିବ କେମିତି ହେଲେ ଟେଷ୍ଟ ଲାଗୁଛି କ'ଣ ହେଉଛି। ନିଶ୍ଚିତ ଭାବରେ ଆମର ଫାର୍ଷ୍ଟ ରେସିପି କ'ଣ ରହିବ ଆଣ୍ଟି? ଆମେ କରିବା ଆଜି ପିଜ୍ଜା ଠାରୁ ଟିକେ ଜାଣିବା ତାର ଇନଗ୍ରେଡିଏଣ୍ଟ କ'ଣ? ଏଇଟା ହେଉଛି ପିଠା ପିଜ୍ଜା, ଚାଉଳ ବିରି ପିଠା ଯେଉଁ ଆଣଟା ଯେଉଁ ତିଆରି ହୁଏ ସେଟା ରହିବ। ସେଥିରେ କିଛି ବନ୍ଧାକୋବି ପଡ଼ିବ, ଗାଜର କିଛି ରହିବ, ଆଉ ଟମାଟୋ କ୍ୟାପ୍ସିକମ୍ ତାର ଟିକେ ରହିବ, କଞ୍ଚା ଲଙ୍କା ଟିକେ ପକେଇବା, ପିଆଜ ପକେଇବା, ଧନିଆ ପତ୍ର ଟିକେ। ତାମାନେ ଆପଣ ପୁରା ଯେଉଁ ପିଠୋରେ ଏତିକି ଇନଗ୍ରେଡିଏଣ୍ଟ ପକାଉଛନ୍ତି ପରିବାର ପ୍ରପର ପୌଷ୍ଟିକଟା ତା ଭିତରେ ଦେଉଛନ୍ତି। ଆଉ ପିଜ୍ଜାରେ ଯେହେତୁ ଆମର ଚିଜ୍ ରୁହେ, ତାପରେ ଚିଜ୍ ସ୍ଲାଇସ୍ ପକେଇଦେଲେ ପିଲା ବୁଝିବ ହଁ ଆମର ପିଜ୍ଜା ଖିଆ ହେଉଛି। ଷ୍ଟାର୍ଟ କରିବା କରିବା ମୁଁ ବିରି ଆଉ ଚାଉଳ ଯେଉଁ ବଟାଟା ବାଟିକି ରଖିଛି, ସାଙ୍ଗେ ସାଙ୍ଗେ ତ ହେଇପାରିବନି, ଏଇଟା ବାଟିକି ରଖିଛି। ଟିକେ ଦର୍ଶକମାନେ ଜାଣିବେ ଯେମିତି କେତେ ବିରିରେ କେତେ ଚାଉଳର ଭାଗ ମାପ ଦେଇଛନ୍ତି? 3 କପ୍ ଚାଉଳ ହେଲେ 1 କପ୍ ବିରି। ତାପରେ ଆପଣ ଯେତେବେଳେ ପିଠୋ କରିକି ରଖିଲେ କେତେ ସମୟ ନିର୍ଦ୍ଦିଷ୍ଟ ରଖିଛନ୍ତି କି? ନାଇଁ, ସେମିତି କିଛି ନାହିଁ, ପିଠୋ ଅଧା ଘଣ୍ଟା ରହିଲେ ବି କାଫି, ରାତିରେ ବତୁରେଇ ଦେଲେ ସକାଳୁ କରିକି ପିଲାଙ୍କୁ କରିକି ଦେଇପାରିବେ। ଏବେ କରିବା ଏଥିରେ ଦେଖ, ବିରି ଚାଉଳଟା ଆମେ ରଖିଲେ ଏଥିରେ ଏବେ ଦିଅ, ମୋତେ ବନ୍ଧାକୋବିଟା ଦିଅ। ଆଜ୍ଞା, ବନ୍ଧାକୋବି ଟିକେ ପକେଇଲେ, ବନ୍ଧାକୋବି ଅଧା କଟା ଅଧା କପ୍ ହେଲେ ହେଇଯିବ, ସବୁ ତୁଟ ମିଶେଇକି ପକେଇଲା ବେଳକୁ ଅଧିକା ହେଇଯିବ ନା। ଯେଉଁ ଗାଜରଟା ଟିକେ ଦିଅ, ଗାଜରକୁ କୋରିଦେବ, ନାହିଁ ତ ପୁରା ପତଳା କରି କାଟିଦେବ, ଯେମିତି ମିଶିପାରିବ ଆଧିରେ। ଆଜ୍ଞା, ଗ୍ରେଟ୍ ହେଲେ ଭଲ ଭଲ। ହଁ, ମୁଁ ବି ଗ୍ରେଟ୍ କରିଦେଇଛି। ଆଜ୍ଞା, ପିଆଜଟା ଦିଅ, କଞ୍ଚା ଲଙ୍କା ଟିକେ ଦିଅ। ଆଜ୍ଞା, କଞ୍ଚା ଲଙ୍କା ଆମେ ପିଲାଙ୍କ ରାଗ ଖିଆ ହିସାବରେ ନେବା, ପିଲା ହଉ ବା ବଡ଼ ହଉ ନିଜ ଟେଷ୍ଟ ଉପରେ କିଏ ଖାଉଛନ୍ତି ନ ଖାଉଛନ୍ତି। କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କାଟିକି ପକେଇଦେବା। ଆଜ୍ଞା, କଞ୍ଚା ଲଙ୍କାଟା ବି ହେଲ୍ଦି ରହୁଛି, ସେଥିପାଇଁ ଆମେ ଆଡ୍ କରିପାରିବା। ଯେହେତୁ ବିରି ଚାଉଳଟା ରହୁଛି ଆଉ ଆମେ ପିଜ୍ଜା ଟିକେ ରାଗ ଥାଏ ନା, ଗୁଣ୍ଡ ଲଙ୍କା ଟିକେ ପଡ଼େ, ତ ଆମେ କଞ୍ଚା ଲଙ୍କାଟା ଦେଲେ ବେଶୀ ଭଲ ହବ। ଆଜ୍ଞା, ହେଇଗଲା, ଲୁଣଟା ଦିଅ, ଅଳ୍ପ ଲୁଣ ଦେଇଦେଲା, ତାକୁ ଟିକେ ଗୋଳେଇଦେବା, ଚକୁଳି ଭଳିଆ ଆକୁ ଆମେ ତାୱାରେ କରିଦେବା ତିଆରି। ହଁ, ଗ୍ୟାସ୍ ଅନ୍ କରିବା। ଆଜିକାଲି ଗୃହିଣୀମାନେ ବହୁତ ବିଜି ରହୁଛନ୍ତି, ଅଫିସ୍ କାମ, ଘର କାମ, ପିଲାଙ୍କ କାମ, ଆଉ ଯାହାର ତ ଜଏଣ୍ଟ ଫ୍ୟାମିଲି ଶାଶୁ ଶ୍ୱଶୁର ଅଛନ୍ତି ସେ କଥା କହିଲେ ନିଆରା ସେ ସବୁ ଘଟଣା। ତାୱା ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ, ବହୁତ କମ୍ ଟିକେ ତେଲ, ଯେହେତୁ ଉପରେ ଆମେ ଚିଜ୍ଟା ରଖିବା ନା। ଆଜ୍ଞା, ଟିକେ ରହିଲା, ଏଇଟା ଆପଣ ଟିକେ ମୋଟା ରଖୁଛନ୍ତି, ଟିକେ ପିଜ୍ଜା, ହଁ ପିଜ୍ଜା ଟାଇପ୍ର ଟିକେ ରହିବ, ବେଶୀ ପତଳା ହେଲେ କ'ଣ କି ତାକୁ ପିଜ୍ଜାର ଆକାର ଆସିବନି ନା, ଚକୁଳି ପିଠା, ଚକୁଳି ପିଠା ହେଇଯିବ। ଆଜ୍ଞା, ଏଇଟା ଦେଖ ଏତିକି ପତଳା କରିବ ଯେଉଁଟାକି ସିଝିବାକୁ ସହଜ ହବ, ଆଉ ପିଜ୍ଜାର ଆକାରରେ ଆମେ କାଟିପାରିବା। ମୋତେ ଦିଅ କ୍ୟାପ୍ସିକମ୍, ଏଇଟା ରେଡ୍ କ୍ୟାପ୍ସିକମ୍, ଆମେ ଭିତରେ ଦେଇଛେ ବିଭିନ୍ନ ପ୍ରକାର ପରିବା ଦେଇଛେ, ଉପରେ ରେଡ୍ କ୍ୟାପ୍ସିକମ୍ ଏବଂ ଗ୍ରୀନ୍ କ୍ୟାପ୍ସିକମ୍ ବି ଦେଉଛେ। ହଁ, ଯେତେ ସୁନ୍ଦର ଦେଖାଯିବ ପିଲାମାନେ ସେତେ ଖୁସିରେ ଖାଇପାରିବେ, ବିଲକୁଲ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ।
ଆଉ ଆଜିକାଲି ପିଲାମାନେ ତ ଏତେ ଦ୍ରୁତ ହେଇଗଲେଣି, ଛୋଟ ପିଲାଙ୍କୁ ବି ମାନେ ଭୁଲେଇ ପାରିବେନି, ଭୁଆ ବୁଲେଇ ପାରିବେନି। ଧନିଆ ପତ୍ର ଟିକେ ଶେଷରେ ଗାର୍ନିସିଂ ପାଇଁ ଟିକେ ରହିବ, କଲରଫୁଲ ରହିଲା, ଆଉ ପିଜ୍ଜାର ବି ଇଏଟା ରହିଲା। ହଁ, ଚିଜ୍ଟା ଦିଅ, ମୁଁ କାଢ଼ିକି ରଖିଛି, ଆଉ ଉପରେ ଆମେ ଚିଜ୍ଟା ଦେଇଦେବା। ଟୁଇଷ୍ଟ ଦେଉଛେ ପିଜ୍ଜାର, ଚିଜ୍ କମ୍ପଲ୍ସରି। ହଁ, ଚିଜ୍ଟା ନଦେଲେ ପିଲା ବୁଝିବେ ନାହିଁ। ସେ ଆଜିକାଲି ପିଲାମାନେ ପୁରା ନଟଖଟ, ଆଗରୁ ପିଲାମାନେ ବୋକା ଥିଲେ, ଏତେ ବୁଝୁନଥିଲେ, ମାଆ ମାନେ ଯାହା କହୁଥିଲେ ସେଥିରେ ସେ ରାଜି ହେଇଯାଉଥିଲେ, କିନ୍ତୁ ଆଜିକାଲି ପିଲାମାନେ ସେ ଆଉ ରାଜି ହେଉନାହାନ୍ତି। ନା, ଏଇଟା ପିଜ୍ଜା ହେଲାନି, ଏଇଟା ପିଠା ହେଇଗଲା। ତ ଆମେ ଚାହୁଁଛେ କେମିତି ସେମାନେ ଭଲରେ ଖାଇକିରି ସୁସ୍ଥ ରୁହନ୍ତୁ। ଆଜ୍ଞା, ଟିକେ ଆମେ ଏହାକୁ ଘୋଡ଼େଇଦେବା, ଟିକେ କଭର କରିଦେବା। କେତେ ସମୟ ଏଇଟା ଆଣ୍ଟି କଭର ରହିବ? ଏ 2 ମିନିଟରେ ହେଇଯିବ ପିଠା, ମାନେ ଖାଲି ବାମ୍ଫର ଏ ଉପରଟା, ଚିଜ୍ଟା ଟିକେ ମେଲ୍ଟ ନହେଲେ ଟିକେ ପିଜ୍ଜାର ଇଏ ଆସିବନି ଆକୃତି। ଏ 2 ମିନିଟରେ ହେଇଯିବ। ପୁରା ପୁଷ୍ଟିକର ଖାଦ୍ୟ ପିଲାମାନଙ୍କ ପାଇଁ, ସବୁ ପ୍ରକାର ଭିଟାମିନ୍ ବି ସେମାନଙ୍କର ରହିଲା। ଦେଖ ଚିଜ୍ ଗୁଡ଼ାକ କେମିତି ମେଲ୍ଟ କରିବାକୁ ଯାଉଛି, ଟିକେ ସିମ୍ରେ ରଖିଲେ ସେଇଟା ଟିକେ ସହଜ, ଧୀରେ ଧୀରେ ମେଲ୍ଟ ହବ, ଆଉ ତଳେ ଲାଗିବନି। ନା, ପରଫେକ୍ଟ, ପୁରା ଚିଜି ଫ୍ଲେଭର ବାଲା ହେଇଗଲା। କିଛି ପିଜ୍ଜାରୁ କମ୍ ଅଛି କି? ବିଲକୁଲ ନୁହଁ, ପିଜ୍ଜାରୁ କମ୍ ବୋଲି କେହି ବି କହିପାରିବେନି ଆଣ୍ଟି ଏହାକୁ, କାହିଁକିନା ପୁରା ପରଫେକ୍ଟ ମାତ୍ରାରେ ତାର ସବୁ ପୋର୍ସନକୁ ଚିଜ୍ ବି ଫେଲି ଗଲାଣି ବର୍ତ୍ତମାନ, ଆଉ ତାକୁ ଖାଲି କଟ୍ କରିବା ବାକି ଅଛି। କଟ୍ କଲା ପରେ ଟିକେ ଦେଖ, ପୁରା ରହିଛି, ପୁରା ରହିଛି, କେତେ ସୁନ୍ଦର ଭାବରେ ପିଜ୍ଜାର ଲୁକ୍ ଦେଖାଯାଉଛି। ବିଲକୁଲ ହେଲା, ଏଇଟା ପ୍ରାୟତଃ ହେଇଗଲାଣି। ସୁନ୍ଦର ପିଜ୍ଜାର ଆକୃତି, ତା ସହିତ ଚିଜ୍ର ଯେଉଁ ସୁନ୍ଦର ଫ୍ଲେଭର ରହିଛି ଚାରିଆଡ଼େ ସ୍ପ୍ରେଡ୍ କରିଛି, ଏବଂ ଗ୍ରୀନ୍ ଆଉ ରେଡ୍ କ୍ୟାପ୍ସିକମ୍ ସହ ଧନିଆର ଯେଉଁ ମିକ୍ସ ଅଛି, କେହି ଛୁଆ ୟାକୁ ହାତ ଛଡ଼ା କରିବେନି, କେହି ପିଜ୍ଜା ହେଇନି ବୋଲି ଭାବିବେନି। ପିଜ୍ଜା କଟର ଆଣ୍ଟି ଆପଣଙ୍କର ଦରକାର ପଡ଼ିଲାନି, ଆପଣ କତୁରୀରେ କେଡ଼େ ସୁନ୍ଦର ଭାବରେ କାଟିଦେଲେ, ପୁରା ଡିଜାଇନ୍ ଦେଇଛନ୍ତି ପିଜ୍ଜାର, ଏବଂ ଏହି ସୁନ୍ଦର ପିଜ୍ଜା କଟିଂ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସେତିକି ସ୍ପେଶିଆଲିଟି ଅଛି, ସେଇଥିପାଇଁ ଆପଣ ବନିଛନ୍ତି ଆମର କିଚେନ୍ କୁଇନ୍। ଏବେ ଦେଖିବା ସହିତ ଟେଷ୍ଟ କରି ଦେଖ କେମିତି ଲାଗୁଛି। ହଁ, ନିଶ୍ଚିତ ଭାବରେ ଆଗେ ତ ଟେଷ୍ଟ କରିବା, ସେତିକିବେଳଠୁ ମୁଁ ଆପଣଙ୍କର ରିପ୍ରେସିପି ପୁରା ଦେଖୁଥିଲି। ୟମି, ବହୁତ ହି ଟେଷ୍ଟି ହେଇଛି, ମୁଁ ପୁରା କମ୍ପ୍ଲିଟ୍ କରୁଛି, ଆପଣ ଦେଖିନିଅନ୍ତୁ ଏକ କୁଇକ୍ ରିକ୍ୟାପ୍। ଚକୁଳି ପିଜ୍ଜା, ବିରି ଚାଉଳ ବଟା 1 କପ୍, କଟା ବନ୍ଧାକୋବି 1/2 କପ୍, କଟା ଗାଜର 1/2 କପ୍, କଟା ଗ୍ରୀନ୍ କ୍ୟାପ୍ସିକମ୍ ଅଳ୍ପ, କଟା ଟମାଟୋ ଅଳ୍ପ, ସ୍ଲାଇସ୍ ଚିଜ୍ 2, କଞ୍ଚାଲଙ୍କା 2, ଗୋଟିଏ କଟା ପିଆଜ, କଟା ଧନିଆ ପତ୍ର 1 ଚାମଚ। ପ୍ରସ୍ତୁତି ପ୍ରଣାଳୀ, ବିରି 1 ଭାଗ, ଚାଉଳ 3 ଭାଗକୁ ପାଣିରେ ବତୁରାଇ ବାଟି ରଖିବେ, ସେଥିରେ ଲୁଣ, କଟା ବନ୍ଧାକୋବି, ଗାଜର, କଟା ପିଆଜ, କଟା ଲଙ୍କା ପକାଇ ଗୋଳାଇ ରଖିବେ। ପରେ ତାୱା ଗରମ କରି ପିଠା ପରି ତାୱାରେ ତିଆରି କରିବେ, ତା ଉପରେ କଟା ରେଡ୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, କଟା ଧନିଆ ପତ୍ର, ଚିଜ୍ ସ୍ଲାଇସ୍ ଦେଇକରି ଅଳ୍ପ ଆଞ୍ଚରେ ଘୋଡ଼ାଇ ରଖିବେ। ସିଝିଗଲେ ପିଜ୍ଜା ପରି କାଢ଼ିଦେବେ, କିନ୍ତୁ ତାକୁ ଲେଉଟେଇବେ ନାହିଁ। ଚକୁଳି ପିଜ୍ଜା ପରେ କିଛି ଚଟପଟା ଆଇଟମ୍ ଅଛି ଆପଣମାନଙ୍କ ପାଇଁ, ୱେଟ୍ କରନ୍ତୁ, ଛାଡ଼ିକି ଯିବେନି, କିନ୍ତୁ ତା ପୂର୍ବରୁ ନେଇଯିବା କିଚେନ୍ କୁଇନ୍ର ଏକ ସର୍ଟ ବ୍ରେକ୍। Kitchen Queen, Kitchen Swadist Queen, Masala Presents Kitchen Queen, Kitchen Queen, Kitchen Swadist Queen, Masala Presents Kitchen Queen, Break pare swagat Kitchen Queen ko pilanko pai healthy recipe chaulo pizza pare ebe turn heichi kichi chatpata try karibaro aji arambho kariba chhatu soya chatpata aunty kemiti kon baneiba chhatu soya chatpata soya darkar chhatu darkar au kota piyaja kichi ଚାଟ୍ ମସଲା, କଞ୍ଚା ଲଙ୍କା, ଅଦା ଟିକେ କଟା ତା ବାସ୍ନା ପାଇଁ, ରସୁଣଟା ଦେହ ପାଇଁ ବହୁତ। ଆପଣ ଛତୁକୁ କାଟିକି ରଖିଛନ୍ତି ଛୋଟ ଛୋଟ ପିସେସ୍, ତେବେ ଆଗରେ ଟିକେ ନକଲେ ତା ହଳଦୀ ପାଣ୍ଡେ ପକେଇବ, ସଫା କରି ହଳଦୀ ପାଣ୍ଡେ ପକେଇ ତାକୁ ଟିକେ କାଟିଦେବ। ଛତୁ ସୋୟାର ଭାଗମାପ କ'ଣ କେମିତି ନେଇଛି? ଭାଗମାପ 250 ଖଣ୍ଡେ, 250 ଗ୍ରାମ ଯଦି ହେଲା ଛତୁ, ସେଥିରୁ 1/2 କପ୍ ସୋୟା ନେଲେ ବି ଚଳିଯିବ। ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡର ବାସ୍ନାଟା, ଆଜ୍ଞା, ଲେମ୍ବୁ ରସ ଟିକେ, ତାପରେ ଚିପୁଡ଼ିକିରି କ୍ଷୀରରେ ପକେଇବା। ଏବେ ଗ୍ୟାସ ଅନ୍ କର, ମୁଁ ପାଣି ଦେଇକିରି ବସେଇଦେବା ସସ୍ପେନ୍ଟାକୁ। ବହୁତ କମ୍ ସମୟରେ ଯେମିତି ଆମେ କରିପାରିବା ଏ ରେସିପି ଗୁଡାକ ସେମିତି ଆମେ କରୁଛେ। ସୋୟାଟା ଦିଅ, ଛୋଟ ସୋୟା ହେଲେ ବି ବହୁତ ଭଲ, ଯଦି ଛୋଟ ସୋୟା ନାହିଁ ବଡ଼ ସୋୟାକୁ କାଟିଦେବା ଟିକେ,
କାହିଁକିନା ଛତୁ ସାଙ୍ଗେ ଯେମିତି ମିଶିଯିବ, ଛୋଟ ଛୋଟ ଟିକେ କରିଦେଲେ ହାଫ୍ କଟ୍ କରି, ହଁ ହାଫ୍ କଟ୍ କରିକି ଚାରି ପାଞ୍ଚ ଗୋଡ଼ କରିଦେଲେ ବହୁତ ଭଲ ଆଉ, ଆଉ ଛତୁ ସାଙ୍ଗରେ ବି ମିଶିଯିବ, ଖାଇବାକୁ ଭଲ ଲାଗିବ। ଦର୍ଶକ ଟିକେ ଜାଣିବାକୁ ଚାହିଁବେ ଆପଣଙ୍କର ଏତେ ବିଜି ଲାଇଫ, ଆପଣ ପିଲାମାନଙ୍କୁ ପଢାପଢିଠୁ ଆରମ୍ଭ କରିକି ଘର ପ୍ରତି ଟାଇମ୍ ଦେଉଛନ୍ତି, ତା ଭିତରେ ଟାଇମ୍ ବାହାର କରିକି ରୋଷେଇ ପାଇଁ ଏତେ ସମୟ ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର ରେସିପି ଦେଉଛନ୍ତି, ଇଣ୍ଟରେଷ୍ଟ କେବେ ଆସିଲା ରୋଷେଇ ପ୍ରତି ଆପଣଙ୍କର? ବାହାଘର ପରେ ଆକ୍ଚୁଆଲି ରୋଷେଇର ବେଶୀ ଇଣ୍ଟରେଷ୍ଟ ଆସିଗଲା। ହଁ, ଘର ଲୋକଙ୍କୁ ଖାଇବାକୁ ଦେବାକୁ, ଖାଇବାକୁ ଦେବାକୁ, ସେଥିପାଇଁ ଇଣ୍ଟରେଷ୍ଟ ଅଧିକା ଗେଲା। ଏବେ ଏଇଟା କାଢ଼ିଦେବା, ଟିକେ ବିଲକୁଲ ଥଣ୍ଡା ହେଉଥାଉ, ଆମେ ଅଲଗା ପ୍ୟାନ୍ଟା ବସେଇଦେବା, ତେଲ ଟିକେ ଆଜ୍ଞା ଦେଖ ଦୁଇ ଚାମଚ ତେଲ। ଆଜିକାଲି ପିଲାମାନଙ୍କର ଇଣ୍ଟରେଷ୍ଟ ନାହିଁ ରୋଷେଇରେ, ସେମାନେ କେମିତି ଅଫିସ୍ ଯିବେ କ'ଣ କରିବେ ଛତୁଟା ଦିଅ, କେମିତି କ'ଣ କରିବେ ସେଇଟା ତାଙ୍କର ଇଣ୍ଟରେଷ୍ଟ ଅଛି ସେଇଟା। ଆଟଲିଷ୍ଟ ଟିକେ ବି ସମୟ ବାହାର କରି ସପ୍ତାହକରେ ଗୋଟେ ଦୁଇଟା ଦିନ ରୋଷେଇ କରିବା ଉଚିତ। ଏଇଟା କେତେ ସମୟ ପର୍ଯ୍ୟନ୍ତ ଫ୍ରାଏ ହେବ? ଫ୍ରାଏ ବହୁତ କମ, କାରଣ ଏଇ ତ ବହୁତ କମ ଛତୁ ଅଛି, ଏଇ ଛତୁ ଭଜା ବେଳକୁ ଟିକେ ଖାଲି ଆମେ ହଳଦୀ ପକାଇଦେବା। ତମେ ତ ଛତୁ ତରକାରୀ ଖାଇଛ। ଆପଣଙ୍କର ଆଣ୍ଟି ବହୁତ ପ୍ରକାର ରୋଷେଇ, ଆପଣଙ୍କର ବହି ଅଛି, ଆପଣ ନିଜେ ବହି ମଧ୍ୟ ବହୁତ ଲେଖିଛନ୍ତି? ହଁ, ମୁଁ ବହି ଲେଖିଛି ତିନି ଚାରିଟା ଖଣ୍ଡେ, କିନ୍ତୁ ମୁଖ୍ୟ ବହି ଥିଲା ଅମୃତମଣି ବୋଲି, ମହାପ୍ରସାଦ ଉପରେ ସେଇଟା ଲେଖା ଥିଲା। ବହୁତ ଭଲ ବି ଡିମାଣ୍ଡ, ବହୁତ ଲେଖା ଗୁଡ଼ା ବହୁତ ଭଲ ହେଇଛି। ସୁଗୃହିଣୀ ଗୋଟେ ଘର ହାଲଚାଲ, ସେ ଗୋଟେ ବହି ଲେଖିଛି। ଏବେ ଗୋଟେ ପାଟି ସ୍ୱାଦ ବୋଲି ଗୋଟେ ରେସିପି ଲେଖିଛି, ପୁରା ଏଣ୍ଟର ବହିଟା, ତ ବିଭିନ୍ନ ବହି ଲେଖିଛି। ଏବେ ଆମେ ଏଇ ସୋୟା ଗୁଡ଼ାକ ଛତୁ ମୋଷ୍ଟ ପ୍ରୋବ୍ଲି ହେଇଗଲାଣି, ଛତୁ ହେଇଆସିଲାଣି, ପାଣି ମରି ଆସିଲାଣି, ଏବେ ଆମେ ଆଧରେ ସୋୟାଟାକୁ ପକାଇବା। ମାନେ ସେଇ ଫ୍ରାଇ ହଉଥିବା ଭିତରେ ଆମକୁ ସୋୟା ପକାଇବା? ହଁ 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 ହଁ, ଏଥିରେ ଟିକେ ଟିକେ କାଟିଦେବା, ଦେଇଦିଅ ହଁ ଟିକେ, ହଁ ବାସ। ଦେଖ ତମେ ତ ବହୁତ ଥର ସୋୟା ତରକାରୀ ଖାଇଥିବ, ଛତୁ ବି ଖାଇଥିବ, ଆଜି ଆର ମିଶ୍ରଣରେ କେମିତି ଲାଗୁଛି? ପୁଣି ତା ଉପରେ ଚଟପଟା ଆପଣ ଯେଉଁ ନାଁ ରଖିଛନ୍ତି, ଦେଖ ଏଇଟା ହେଇଗଲା, ଏଇ ଯେଉଁଟା ସୋପ୍ କରିଗଲା, କ୍ଷୀରଟା ପୁରା ସୋପ୍ କରିଗଲା ହେଲା, ଏଇଟା ଆମେ ଖାଲି କାଢ଼ିଦେବା। ସହଜ ମଜାଦାର ରୋଷେଇ ଏଇଟା, ଆଉ ଗୋଟେ କଥା ମନେ ରଖ, ସବୁ ଦର୍ଶକ ବନ୍ଧୁ ବି ମନେ ରଖନ୍ତୁ, ଗୃହିଣୀମାନେ ଭଉଣୀମାନେ ମନେ ରଖନ୍ତୁ, ସୋୟା କରୁଛନ୍ତି କିନ୍ତୁ ସୋୟାକୁ ସିଝେଇକିରି କଲାପରେ କ୍ଷୀରରେ ପକାଇ ତରକାରୀ କରନ୍ତୁ, ତା ଟେଷ୍ଟ ଗୋଟେ ଅଲଗା ନିଆରା ଆସିଯିବ, ଯେଉଁଟାକି ବହୁତ ଭଲ ଲାଗିବ। ପିଆଜ ଦିଅ, ଆମେ ଆକୁ ଚଟପଟା ରଖିଛେ ନା, ତେଣୁ ଆର ସବୁଗୁଡ଼ାକ ରଖିବା, ପିଆଜ, କଞ୍ଚା ଲଙ୍କା। ପ୍ରାୟ ତରକାରୀରେ ଆଣ୍ଟି ଅଛି କି ତେଲ, ତେଲ ପରେ ଲଙ୍କା, ଲଙ୍କା ପରେ ପିଆଜ, ସେ ଗୋଟେ ପ୍ରୋସେସ୍ ଅଛି, କିନ୍ତୁ ଆପଣ ଯାହା କଲେ ପ୍ରଥମେ ଛତୁକୁ ଭାଜିଲେ, ତାପରେ ସୋୟା ପକାଇଲେ, ତାପରେ କଞ୍ଚା ପିଆଜ, କଞ୍ଚା ଲଙ୍କା, ଟ୍ୱିଷ୍ଟ କ'ଣ ପାଇଁ? ଇଏ ତ କିଚେନ୍ କୁଇନ୍ର ରାଜ, ତେଣୁ ତାର ହେଉଛି ଟ୍ରିକ୍ ଏଇଟା, ନାଇଁ କାହିଁକି ନା ଟ୍ରିକ୍ ଏଇଟା, ସେଇଥିପାଇଁ ତ ଆପଣ ନାଇଁ, ଏଇଟା କ'ଣ ହେଇଛି କି ଯେହେତୁ ଛତୁରେ ପାଣି ଥିଲା ନା, ପାଣି ମରିଗଲା, ତାପରେ ଏବେ ଆମେ ଆଡ଼୍ କରିଦେଇପାରିବା ରସୁଣ, ଅଦା, ଆଉ ସୋଟି, ଦେଖ ଦୁଇ ତିନୋଟି ଚାରି ପାଞ୍ଚଟି କୋଲାର ରସୁଣ, ଯେଉଁଟାକି ଆପଣ କଟ୍ କରିଦେଇଛନ୍ତି? ହଁ କାଟିଦେଇଛି। ଅଦା, ଅଦା ଟିକେ ଛୋଟ ଅଦା ଖଣ୍ଡେ, ଖାଲି ଛୋଟ ଛୋଟ କଟ୍ କରିଦେବା। ଏବେ ପ୍ରଥମତଃ ଆମେ ସମ୍ପୂର୍ଣ୍ଣ ଟେଷ୍ଟ ଖରାପ ହେଇଯିବ ଲୁଣ ନଦେଲେ, କାହିଁକିନା ଆମେ ଚାଟ୍ ମସଲା ଦେବା, ଟିକେ କମ୍ ଲୁଣ ଦେଇଥିବା, ଚାଟ୍ ମସଲାରେ ଅଲରେଡ଼ି ଲୁଣ ଥାଏ ଟିକେ, ତାଥିରେ ଟିକେ ଲୁଣ କମ୍ କରିଦେବା। ଏବେ ଭଜା ଜିରା ଗୁଣ୍ଡ ଯେଉଁ ଅଛି, ସେ ଭଜା ଜିରା ଗୁଣ୍ଡଟା ଦିଅ। ଦେଖ ଅଦା ରସୁଣ ସବୁ ଟିକେ କଞ୍ଚା କଞ୍ଚା ରହିଲା, ଯେଉଁଟାକି ଖାଇଲେ ଆମେ ଜାଣିପାରିବା ପାଟିରେ ଲାଗିବ, ଏଇଟା ଭଜା ଜିରା ଗୁଣ୍ଡ। ମୁଁ ତ ବହୁତ ଥର ଘରେ କରିଛି, ଆମକୁ ତ ଭଲ ଲାଗିଛି, ତମେ ଆଜି କିନ୍ତୁ ଜିରା ଗୁଣ୍ଡର ପରିମାଣ ଆଣ୍ଟି ମୁଁ ଯେମିତି ଦେଖୁଥିଲି, ଆପଣ ଚାରିରୁ ପାଞ୍ଚଟା ସ୍ପୁନ୍, ଛୋଟ ସ୍ପୁନ୍ ଆପଣ ଜିରା ଗୁଣ୍ଡ, ଛୋଟ ଛୋଟ, ହଁ ଯେହେତୁ ଭଜା ହେଇଯାଇଛି ନା, ଜିରାର ବାସ୍ନାଟା ବେଶୀ ଭଲ ରହିବ, ଭଜା ଗୁଣ୍ଡଟା ସେଥିପାଇଁ ଦିଆହୁଏ।
ହେଇଗଲାଣି ଆମର ହେଇଆସିଲାଣି ଏବେ ବନ୍ଦ କରିଦେବା ଚାଟ୍ ମସଲା ଲେମ୍ବୁ ରସ ଏ ଦୁଇଟା ଆମର ପକାଇବା ଏଇଟା ପ୍ରାୟତଃ ହେଇଗଲାଣି ଆମର ଇଏ କରିଦିଅ ଗ୍ୟାସ୍ ବନ୍ଦ କରିଦିଅ ଆମେ ଚାଟ୍ ମସଲା ଟିକେ ପକାଇଦେଲ ଟିକେ ଶୁଖା ରହିବ ଖାଇବା ପାଇଁ ଭଲ ଲାଗିବ ଲେମ୍ବୁ ରସଟା ଆପଣ ପୁରା ସରିଲା ପରେ ଲେମ୍ବୁ ରସଟା ଉପରେ ଗ୍ୟାସ୍ଟା ଟିକେ ବନ୍ଦ କରିଦେଲା ପରେ ଏବେ ଲେମ୍ବୁଟା ଦେଇଦିଅ ତମେ ଆଜି ଖାଇକି ଦେଖ କେମିତି ଲାଗୁଛି ବଡ଼ ହୁଅନ୍ତୁ କି ଛୋଟ ପିଲା ଯେଉଁ ଗୋଟେ କଥା ତ ଆଣ୍ଟି କ୍ଲିୟର ହେଇଗଲା କି ଛୋଟମାନଙ୍କର ଯଦି ଟିଫିନ୍ ବକ୍ସରେ ବି ଦେବାକୁ ପଡ଼ୁଛି ଏଇଟା ଗୋଟେ ବଢ଼ିଆ ସ୍ନାକ୍ସ ରହିବ ପୁରା କମ୍ପ୍ଲିଟ୍ କମ୍ପ୍ଲିଟ୍ ଖାଦ୍ୟ ବୋଲି ଭାବିନେବା କାରଣ ଛତୁଟା ପ୍ରୋଟିନ୍ ରହିଲା ସୋୟାଟା ବି ରହିଲା ବର୍ତ୍ତମାନ ପାଳି ଟେଷ୍ଟ କରିକି ମୋତେ ଏ ତେବେ ହେଇଯାଇଛି ଏବେ ଦେଖ ଟେଷ୍ଟ କରି କୁହ ମୋତେ କେମିତି ଲାଗୁଛି ଏ ପୁରା ଚଟପଟା ଏଥିରେ ଆଉ କିଛି ବି ଦରକାର ନାହିଁ ସସ୍ ଫସ୍ ବି ଦରକାର ନାହିଁ ଆପଣ ଲେମ୍ବୁ ପକାଇଛନ୍ତି ଚାଟ୍ ମସଲା ବି ପକାଇଛନ୍ତି ତ ସମ୍ପୂର୍ଣ୍ଣ ନୂଆ ଦେଖ ସୋ ୟମି ଏଇଟାକୁ ତ ମୁଁ କାହା ସହିତ ସେୟାର କରିବିନି ଚଟପଟା ହେଇଛି ଆପଣମାନେ ଘରେ ବନାନ୍ତୁ ପିଲାଙ୍କୁ ଦିଅନ୍ତୁ ବଡ଼ଙ୍କୁ ମଧ୍ୟ ଦିଅନ୍ତୁ ତେବେ ଦେଖିଦିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍ ସୋୟା ଛତୁ ଚଟପଟା ସୋୟା ଏକକ ଛତୁ 250 ଗ୍ରାମ ପିଆଜ ଗୋଟିଏ ରସୁଣ 4-5 କଲା ଅଧା କୋରା ଅଧା ଚାମଚ ଲଙ୍କା 2 କଟା ଚାଟ୍ ମସଲା ଅଧା ଚାମଚ ଭଜା ଜିରା ଗୁଣ୍ଡ ଅଧା ଚାମଚ ଲୁଣ ସ୍ୱାଦ ଅନୁସାରେ କ୍ଷୀର ଏକକ ଜାଇଫଳ ପ୍ରସ୍ତୁତି ପ୍ରଣାଳୀ ସୋୟାକୁ ସିଝାଇ ଚିପୁଡ଼ି କ୍ଷୀରରେ ଭିଜାଇ ଦିଅନ୍ତୁ ତାପରେ ପ୍ୟାନ୍ ଗରମ କରି ଛତୁ ଭାଜନ୍ତୁ ଛତୁରୁ ପାଣି ମରିଗଲା ପରେ ସେଥିରେ ସୋୟାକୁ ପକାଇ ଭାଜନ୍ତୁ ସୋୟା ଏବଂ ଛତୁ ଭଜାରେ ପିଆଜ କଟା ରସୁଣ ଅଦା ଲଙ୍କାକୁ ମିଶାଇ ଭାଜନ୍ତୁ ତା ଉପରେ ଲୁଣ ଗରମ ମସଲା ଜିରା ଗୁଣ୍ଡ ଦେଇ ଗୋଳେଇ ରଖନ୍ତୁ ସ୍ୱାଦ ପାଇଁ ଜାଇଫଳ ଟିକେ କୋରି ଉପରେ ପକାନ୍ତୁ ତା ଉପରେ ଲେମ୍ବୁ ଫାଳେ ଚିପୁଡ଼ି ପ୍ୟାନ୍ରୁ କାଢି ଦିଅନ୍ତୁ ଏଥର ଗରମ ଗରମ ପରଷନ୍ତୁ ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍ ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍ ସୋୟା ଛତୁ ଚଟପଟା ପରେ ଏମିତି ଏକ ନିଆରା ରେସିପି ନେଇକି ଆସୁଛନ୍ତି ଆଣ୍ଟି ବର୍ତ୍ତମାନ ଆପଣ ଶୁଣି କେବେ ନଥିବେ ଆଉ ଚାଖିବା ତ ଦୂରର କଥା ଗୋଟେ ଥର ଦେଖନ୍ତୁ ଏବଂ ଘରେ ଯେମିତି ହେଲେ ପ୍ରିପେୟାର କରିବେ ଆଣ୍ଟି ଦହି କାଞ୍ଚି ହାଣ୍ଡି କାଞ୍ଚି ଏସବୁ ନେଇକି ଆମେ ଶୁଣିଛୁ ଗାଁରେ ବି ଦେଖିଛୁ ମାଛ କାଞ୍ଚି ଏ ନିଆରା କନସେପ୍ଟ କ'ଣ ନର୍ମାଲି ବିଭିନ୍ନ ପ୍ରକାର କାଞ୍ଜି ଥାଏ ମୂଳାରେ ପକାଇ କାଞ୍ଜି କରନ୍ତି କଖାରୁ ପକାଇ କରନ୍ତି ମାଛରେ ଆଜି କାଞ୍ଜି କରିବା ଯେଉଁ ନିଆରା କହିଲ ନା ସେ ନିଆରା ଟେଷ୍ଟଟା ଖାଇଲା ପରେ ଜାଣିପାରିବ ମାଛ କ'ଣ ବ୍ୟବହାର କରିଛନ୍ତି ଆପଣ ଏଥିରେ ଇନଗ୍ରେଡିଏଣ୍ଟ ହିସାବରେ କେଉଁ ମାଛ ନେଇଛନ୍ତି ଛୋଟ ମାଛ ଛୋଟ ମାଛ ମହୁରାଳି ଗୁଣ୍ଡ ଚିଙ୍ଗୁଡ଼ି ଭୁସି ଚିଙ୍ଗୁଡ଼ି ଯାଉ କୁହନ୍ତି ତାକୁ କରିପାରିବେ ପୋହଳା ମାଛ ଜାଣିଛ କି ନାହିଁ ମୁଁ ଜାଣିନି ଛୋଟ ପୋହଳା ମାଛ ବି କରିପାରିବେ ଏଥିରେ ତୋରାଣି ଦରକାର 2-3 ଦିନର ତୋରାଣି ଗୋଟେ କପ୍ ତୋରାଣିରେ 2 ଚାମଚ ଦହି ଆଚ୍ଛା ସେଥିରେ ହଳଦୀ ଗୁଣ୍ଡ ଲୁଣ କଟା ପିଆଜ ଟିକେ ଆଉ ଭୃଷଙ୍ଗ ପତ୍ର ଟିକେ ରଖିଛେ ଆଉ ସବୁଠାରୁ ତେଲଟା ହେଉଛି ସୋରିଷ ତେଲରେ କରିବେ ସୋରିଷ ତେଲର ସେ ବାସ୍ନା ଆଇଁଷଟା ମାନେ ସୋରିଷ ତେଲରେ କରିବାକୁ ପଡ଼ିବ ଆଉ ଲୁଣ ହଳଦୀ ତ ସ୍ୱାଦ ଅନୁସାରେ ଦେବାକୁ ପଡ଼ିବ ଏତିକି ବହୁତ କମ୍ରେ ଆମେ କେମିତି କରିବା ତାହେଲେ ଆରମ୍ଭ କରିବା ହଁ ଏବେ ଆରମ୍ଭ କରିବା ଗରମ କରିବା ତେଲଟା ଦିଅ ଆଜ୍ଞା ଯେଉଁଟାକି ଭାଜିବା ପାଇଁ ତେଲ ଗରମ ହେଇଗଲାଣି ଏଇଟା କେତେ ସମୟ ଲାଗିବ ମ୍ୟାଡ଼ାମ ଭାଜିବାକୁ ଭଜା ଟିକେ କଡ଼ା ହେବା ଦରକାର ଏ ଯେଉଁ ନୂଆ ଟ୍ୱିଷ୍ଟ ଟ୍ରାଡିସନାଲ ଆଇଟମ୍ ଛୋଟ ମାଛ ସହ କାଞ୍ଜିର ଯେଉଁ କମ୍ବିନେସନ୍ ପଖାଳ ତୋରାଣିର କମ୍ବିନେସନ୍ କେଉଁଠୁ ଶିଖିଲେ ଆପଣ ଶିଖିବାଟା ନାହିଁ ମନରୁ ବାହାରିବାର ଅଛି କେବଳ ଆପଣ ଏଇ ଚୁନା ମାଛ ସହ ୟାକୁ କମ୍ବାଇନ୍ କରିବେ ନା ଅନ୍ୟ କୌଣସି ମାଛ ବଡ଼ ମାଛକୁ ଛାଡ଼ିକି ଅନ୍ୟ କୌଣସି ଚିଙ୍ଗୁଡ଼ି ହେଲା କି ଅନ୍ୟ ହଁ ମୁଁ କହୁଥିଲି ଛୋଟ ଚିଙ୍ଗୁଡ଼ି ହେଲେ ବହୁତ ଭଲ ହେବ କାରଣ ଯେଉଁଟା ଟିକେ ଟାଣ ରହିବ ସେ ମାଛରେ କଲେ ଏଇଟା ଟିକେ ଟେଷ୍ଟ ଆସିବ ମିଠା ଆଇଟମ୍ ଛୁଆଙ୍କ ପାଇଁ ଚଟପଟା ଆଇଟମ୍ ତାପରେ ଗୋଟେ ୟୁନିକ୍ ଏମିତି ପ୍ରିପାରେସନ୍ ଅନେକ ଭଉଣୀମାନେ ଆଜି ଦେଖୁଥିବେ ନୂଆ ରେସିପି ତୋରାଣିରେ ହେବା ଆମେ ତୋରାଣିକି ଫିଙ୍ଗି ଦେଉଛୁ ତାକୁ କେମିତି ୟୁଜ୍ କରିକି କରିପାରିବା
ଆଉ ତୋରାଣୀରେ ଜାଣିଛୁ ନା ପଖାଳ ଭାତର ପାଣିରେ ଯେଉଁ ତୋରାଣୀରେ ବହୁତ ଭଲ ଭିଟାମିନ୍ ଅଛି। ଆପଣ ଯେଉଁ କଥା କହୁଥିଲେ ଆଣ୍ଟି ଠିକ୍ ହିଁ କହୁଥିଲେ, ଘରେ ଯଦି ପ୍ରପର୍ ଜିନିଷ ଆଭେଲେବୁଲ୍ ନାହିଁ, ଘରେ ଯେଉଁଟା ଆଭେଲେବୁଲ୍ ଅଛି ତାକୁ ୟୁଟିଲାଇଜ୍ କରି କେମିତି ରୋଷେଇ କରିହେବ ତାହା ହିଁ କିଚେନ୍ କୁଇନ୍ ଶିଖିବା କଥା। ନାଇଁ ସେଇଟା ସତ, ଆଜିକାଲି ପିଲାମାନଙ୍କୁ କହିବେ ଆଜ୍ଞା ଯେକୌଣସି ରୋଷେଇ କରିହେବ କହିଲେ ବି ଝିଅ ବୋହୁ ଯିଏ ବି ହୁଅନ୍ତୁ, ଭୃସଙ୍ଗ ପତ୍ର ନାହିଁ କି ଧନିଆ ପତ୍ର ନାହିଁ, ଗାଜର ନାହିଁ, ନାହିଁ ସେଟା ନାହିଁ ମାନେ ହେଇପାରିବନି, ଆଣିବାକୁ ପଡ଼ିବ। ତ ମୋ କହିବା କଥା ଯେଉଁଟା ନାହିଁ ତାକୁ ଆମେ କେମିତି ମ୍ୟାନେଜ୍ କରିପାରିବୁ? ଆଜ୍ଞା ଦେଖ ପୁରା କଡ଼ା ଭଜା ହେଇଗଲା, ଆଜ୍ଞା ସୁନ୍ଦର ଭାବେ ଭାଜି ହେଇଗଲା, ବେଶୀ ବ୍ରେକ୍ ବି ହେଇନି ନା, ବ୍ରାଉନ୍ କଲର୍ ବି ହେଇଗଲା, ସୁନ୍ଦର ଲାଗିଲା। ଏବେ ଭଜା ହେଇଗଲା ପରେ ଆମେ ପଖାଳ ସହିତ ଦହି ପାଣି ସହିତ ମିଶେଇବା। ବର୍ତ୍ତମାନ ଦିଅ ମୋତେ କଞ୍ଚା ଲଙ୍କା, ଦିଅ ଅଳ୍ପ ଟିକେ ଦେଖ, ଏଇଟା ଚିରା ମାରିଦେଲେ କାରଣ ଏଇଟା କେବଳ ଚିରିକି ଉପରେ ପକାଉଛନ୍ତି, ହଁ ନାଇଁ ଏଇଟା ସିଝିବ ନା। ଦେଖ ପିଆଜଟା ଦିଅ, ଭୃସଙ୍ଗ ପତ୍ର 4-5 ଖଣ୍ଡେ ଭୃସଙ୍ଗ ପତ୍ର, ଯେହେତୁ ଆମେ କାଞ୍ଜିଟା ରଖୁଛେ ସେଥିପାଇଁ ଆମେ ଭୃସଙ୍ଗ ପତ୍ର ଦେଉଛେ। ଏବେ ଦେଖ ବନ୍ଦିତା ବାସ୍ନା ତ ଜାଣିପାରୁଥିବ, ବାସ୍ନା ତ ଜାଣିପାରୁଥିବ, ବିଲକୁଲ ବାସ୍ନା ତ ପୁରା ବହୁତ ବଢିଆ। ଟିକେ ଲୁଣ ଦିଅ, ଆଜ୍ଞା ଲୁଣ ଟିକେ ଦେଇଦିଅ, ପାଣିଟା ଦିଅ, ତୋରାଣୀ ପାଣିଟା ଦିଅ, ଆଜ୍ଞା ଦେଖ ତୋରାଣୀ ପାଣିଟା ଏବେ ଆଡ୍, ହଁ ଏବେ ଦେଇଦେଲେ ଏଟା ସିଝିବ, ଟିକେ ସିଝିବ, କଞ୍ଚା ପିଆଜ ମାଛ ଭଜା ତା ସହିତ ଏଟା ସିଝିବ। ହଁ ଏଟା କେତେ ସମୟ ସିଝିବ? ଏ ତୋରାଣୀ ପାଣିଟା ଟିକେ ମରିବା ଯାଇ ଆଉ, ଦହି ଏଇଥିପାଇଁ ଦେଉଛ ଟିକେ ମୋଟା ହେଇଯିବ, ତୋରାଣୀଟା ପୁରା ପତଳା ଅଛି, ଦହି ଟିକେ ଦେଲେ ଗୋଟେ ଚାମଚ ଟିକେ ବଳିଆ ହେଇଯିବ, ଦେଢ଼ ଚାମଚରୁ 2 ଚାମଚ ହଳଦୀ ଗୁଣ୍ଡ ଟିକେ ସେରେ, ଆମେ ହଳଦୀ ଗୋଳେଇକି ଦେଇଥିଲେ ଅଳ୍ପ ଟିକେ ଖାଲି କାଞ୍ଜିର ବାସ୍ନା ଆଉ ହଁ ଏବେ ବଢ଼େଇ ଦେଲେ ପାଣିଟା ଖାଲି ମରିଯିବ, ଆଉ ପିଆଜ ଆଉ କଞ୍ଚା ଲଙ୍କା ଭୃସଙ୍ଗ ପତ୍ର ସବୁର ବାସ୍ନା ଯେମିତି ଆସିଯିବ ସେ ସବୁ ସେଇ ପାଣିରେ ଏବେ ସିଝିବ। ହଁ 2 ମିନିଟ୍ ଆମେ ଟିକେ ଘୋଡ଼େଇ ଦେବା, ଏଇଟା 2-3 ମିନିଟ୍ ଭିତରେ ଖାଇବ। ହଁ କାରଣ ମାଛଟା ଯେହେତୁ ଟାଣ ହେଇଛି ଏ ସିଝିଲେ ହିଁ ସେଇଟା ନରମ ହବ, ନରମ ହେଇଯିବ, ତା ଉପରେ ସବୁ ପ୍ରକାର ଫ୍ଲେଭର ବି ମିଶିପାରିବ, ଆଉ ପାଣି ଅଂଶଟା ବି ମରିଯିବ। ସବୁଗୁଡ଼ାକ ପରେ ଆମେ ବାଢ଼ିଲା ବେଳକୁ କଞ୍ଚା ସୋରିଷ ତେଲ ଉପରେ ଦେଇକରି ବାଢ଼ିବାକୁ ପଡ଼ିବ। ଆଣ୍ଟି 2 ମିନିଟ୍ ହେଇଗଲାଣି, ଏବେ ଖୋଲି ଦେଖିଦେବା, ବିଲକୁଲ ଦେଖିବା, ବନ୍ଦ କର ଦେଖିବା, ଟିକେ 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 ମୁଁ ଦେଖିଦିଏ ବନ୍ଦ କରିବା, ଦେଖ ପାଣି ଟିକେ ଟିକେ ମରି ଆସିଛି ଏବଂ ବାସ୍ନା ବି ଭଲ ଆସିଲାଣି, ଯେମିତି ଆପଣ କହୁଥିଲେ ସବୁଯାକର ଫ୍ଲେଭର ତା ଭିତରେ ରହିଯାଇଥିବ। ହଁ ଏବେ ପରଫେକ୍ଟ ପୁରା, ମାନେ ଏଇଟା କାଞ୍ଜି ପାଣି ଭଳିଆ ନ ରହିକି ଆପଣଙ୍କର ଯୁଗଯୁଗିଆ ଟାଇପ୍ର ରହିବ। ହଁ ଏଇଟା କାଞ୍ଜି ପାଣି ଆମେ ଦେଉଛୁ ଯେହେତୁ ସେଥିପାଇଁ କୁହାହେଉଛି, କାଞ୍ଜିର ମାନେ ପିଅନ୍ତି ଯେଉଁ କାଞ୍ଜି ସେଇଟା ହେବନି, କାଞ୍ଜି ହିସାବରେ ଆମେ ଦେଇଛେ, ଆଜ୍ଞା ହଁ ପାଣିଟା ଯୁଗଯୁଗିଆ ରହିବ। ଏବେ ଏଇଟା ହେଇଗଲାଣି, ଗ୍ୟାସ୍ ବନ୍ଦ କର, ଆଜ୍ଞା ବନ୍ଦିଟା କହିଥିଲି ନା ସୋରିଷ ତେଲ ଟିକେ ପକାଇ, ବିଲକୁଲ ଲାଷ୍ଟରେ ଏହାର ବାସ୍ନା ଆହୁରି ଅଲଗା ହେଇଯିବ। ଏବେ ତ ପ୍ରାୟ ସରି ଆସିଲେ, ଆଜ୍ଞା ବଢ଼ିବା, ଆଜି ଦର୍ଶକମାନେ ବନ୍ଦିତାର ମୁହଁରୁ ଜାଣିବେ କେମିତି ଲାଗୁଛି, ଅନ୍ୟ ବନ୍ଧୁମାନେ ଯିଏ ଦେଖୁଥିବେ ସେମାନେ ବି ଖୁସି ହେଇଯିବେ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଫ୍ଲେଭର ଆସିଛି ସେଇଥିରୁ ତ ଅନୁମାନ କରାଯାଉଛି କେତେ ଦୂର ଟେଷ୍ଟି ହେଇଥିବ, ଏଇଟା ଗରମ ଅଛି ଟିକେ ଥଣ୍ଡା ହେଲେ ମୁଁ ନିଶ୍ଚିତ ଭାବେ ଟେଷ୍ଟ କରିବି, କିନ୍ତୁ ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ଏହାର କ୍ୱିକ୍ ରିକ୍ୟାପ୍। ମାଛ କାଞ୍ଜି, ଛୋଟ ମାଛ 250 ଗ୍ରାମ, ବାସି ତୋରାଣୀ 1 କପ୍, ପିଆଜ ଗୋଟିଏ, କଞ୍ଚା ଲଙ୍କା 2-3, ଭୃସଙ୍ଗ ପତ୍ର 1 ଡେମ୍ଫ, ସୋରିଷ ତେଲ 1/2 କପ୍, ହଳଦୀ, ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ, ମାଛକୁ ଭଲ କରି ଧୋଇ ଲୁଣ ହଳଦୀ ଗୋଳାଇ ଦିଅନ୍ତୁ, ତେଲ ଗରମ କରି ସେହି ଗୋଳା ମାଛକୁ ଭାଜି ଦିଅନ୍ତୁ, ମାଛ ଭଜାରେ କଟା ଲଙ୍କା, ଫୁଟଣ, ପିଆଜ, ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ, ସେଥିରେ ତୋରାଣୀ, ଦହି, ଲୁଣ ଦେଇ ଫୁଟିବାକୁ ଛାଡ଼ି ଦିଅନ୍ତୁ, ତାହା ଜୁକୁଜୁକ ହୋଇଗଲେ ଉପରେ 1/2 ଚାମଚ ସୋରିଷ ତେଲ ଦେଇ କାଢ଼ି ଦିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଘରେ ଥିବା ସାଧାରଣ ଇନ୍ଗ୍ରେଡିଏଣ୍ଟକୁ ନେଇ ଆମର କିଚେନ୍ କୁଇନ୍ କେତେ ସୁନ୍ଦର 3ଟି ଭଲ ରେସିପି ବନେଇଲେ, ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଅନ୍ତୁ।
ବର୍ତ୍ତମାନ ପାଇଁ କିଚେନ୍ କୁଇନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର। କିଚେନ୍ କୁଇନ୍, ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟ କିଚେନ୍ କୁଇନ୍।